ଆଉ ମଧୁ ରହେ। ଏହାକୁ ଆମେ ପଞ୍ଚାମୃତ କହୁ, ତାକୁ ମିଶେଇକିରି ଏଠି ଏଇ କାରଣରୁ ଅମୃତ ମଧ୍ୟ ଗୋଟିଏ ପିଇବା ଜିନିଷ ହେଇଥିବ, ଏଇଭଳିଆ ଧାରଣା ଆମର ସୃଷ୍ଟି ହେଇଛି। କିନ୍ତୁ ପ୍ରକୃତରେ ଅମୃତ ଶବ୍ଦର ତାତ୍ପର୍ଯ୍ୟ କ'ଣ, ଅମୃତ କହିଲେ କ'ଣ ବୁଝଉଛି, ମୃତ୍ୟୁର ଅଭାବ ନ ମୃତ୍ୟୁ। ଅମୃତ ଶବ୍ଦର ଅର୍ଥ ହେଉଛି ନ ମୃତ୍ୟୁ, ନଟା ଅ ହେଇଯାଏ ଅମୃତ। ଏଇଟା ବ୍ୟାକରଣର ସୂତ୍ରାନୁସାରେ ନ ଯୋଉଟା ନାସ୍ତି ସୂଚକ ନାସ୍ତି ବୋଧକ ଅବ୍ୟୟ ଅକ୍ଷର ନ ମୃତ। ନଟି ଗୋଟିଏ ଉପସର୍ଗ କି ନ ମୃତ ଅମୃତ। ମୃତ୍ୟୁ ହବନି, ଯେବେ ମୃତ୍ୟୁ ଆଉ ନାହିଁ ଏ କଥାଟି କୁହାଗଲା ଅମୃତ ଶବ୍ଦରେ, ତାହେଲେ ପଞ୍ଚାମୃତ ଶବ୍ଦରେ ଏଇଟାକୁ ଅମୃତ କାହିଁ କୁହାଗଲା? ତାର କାରଣ ହେଉଛି ଏ ପାଞ୍ଚଟି ପଦାର୍ଥ ଯାହା ମିଶୁଛି ଏଗୁଡ଼ିକ ମନୁଷ୍ୟର ମୃତ୍ୟୁକୁ ଦୂରେଇ ଦିଏ, ଅମର କରେଇ ଦିଏ ନା, କିନ୍ତୁ ମୃତ୍ୟୁକୁ ଦୂରେଇ ଦିଏ। ବ୍ୟାଧି ଇତ୍ୟାଦି ଯାହାର ପ୍ରଭାବରେ ଆମେ ମୃତ୍ୟୁବରଣ କରୁ ସେ ମୃତ୍ୟୁକୁ ଦୂରେଇ ଦିଏ, ସମ୍ପୂର୍ଣ୍ଣ ନିରାକରଣ କରିଦିଏ, ମୃତ୍ୟୁଟାକୁ ବନ୍ଦ କରିଦିଏ। ଏଭଳିଆ ତାତ୍ପର୍ଯ୍ୟ ଆମେ ବୁଝିବାନି, ଏଇଟା ଗୋଟେ ବ୍ୟବହାରିକ ଶବ୍ଦ ପଞ୍ଚାମୃତ। ପ୍ରକୃତରେ ଏ ପାଞ୍ଚଟି ଜିନିଷ ଆମେ ଯଦି ଠିକ ଭାବରେ ତାକୁ ଉପଯୋଗ କରିବା ଆମର ଜୀବନକୁ ଦୀର୍ଘକାଳୀନ ଏବଂ ସୁସ୍ଥ ବ୍ୟାଧିହୀନ ଏକ ନିରାମୟ ସୁଦୀର୍ଘ ଜୀବନ ପ୍ରଦାନ କରିବାରେ ଏ ପାଞ୍ଚଟି ପଦାର୍ଥ ସମର୍ଥ, ଦୁଗ୍ଧ ଦଧି ଘୃତ ଇତ୍ୟାଦି। ତେଣୁ ଏହାକୁ ପଞ୍ଚାମୃତ ବୋଲି କହି ଦିଆଯାଇଛି। ନହେଲେ ଅମୃତ ଶବ୍ଦର ପ୍ରକୃତ ଅର୍ଥ ହେଉଛି ମରଣ ଶୂନ୍ୟତା। କେତେବେଳେ ମଣିଷଟା ମରଣ ଶୂନ୍ୟ ହବ, ଏଇଟା ମନୁଷ୍ୟର କେବଳ ଅଧିକାର, ଦେବତାମାନଙ୍କର ନାହିଁ କି ଅନ୍ୟ ଜୀବଜନ୍ତୁଙ୍କର ମଧ୍ୟ ନାହିଁ। କିନ୍ତୁ ଭଗବାନ ଏଠି କହିଦେଇଛନ୍ତି ମୟି ଭକ୍ତି ହିଁ ଭୂତାନାଙ୍ଗ, ଭୂତାନାଙ୍ଗ ବୋଲି କହିଲେ କେବଳ ମଣିଷକୁ ମଧ୍ୟ ବୁଝେଇବ ଅର୍ଥ କଲେ, କିନ୍ତୁ ବ୍ୟାପକ ଭାବରେ ଜୀବ ସମୂହକୁ ମଧ୍ୟ ବୁଝେଇବ। ମୟି ଭକ୍ତି ହିଁ ଭୂତାନାଙ୍ଗ ଅମୃତ ତ୍ୱାୟ କଳ୍ପତେ, ୟାକୁ ହିଁ ଅମୃତ କୁହାଯାଏ। ଏଠି ଭଗବାନ କହୁଛନ୍ତି ଯେ ମୋର ଭକ୍ତି ମନୁଷ୍ୟ କାହିଁକି ସକଳ ଜୀବଜଗତ ପାଇଁକି ଅମୃତ କଳ୍ପିତ, ଅମୃତ ଭାବଯୁକ୍ତ ବା ଅମୃତତ୍ୱ ପ୍ରଦାନକାରୀ ନୁହେଁ କି? ଯଦି ଆମେ ବାରମ୍ବାର ଆଲୋଚନା କରିଆସିଛେ, ଶାସ୍ତ୍ରୀୟ ସିଦ୍ଧାନ୍ତ ମଧ୍ୟ ଆଣି ଥୋଇଛେ ଏବଂ ନାନା ପ୍ରକାରରେ ଏହାକୁ ଆଲୋଚନା ଚର୍ଚ୍ଚା କରିଛେ ଯେ ଯଦି ଭକ୍ତି କାହାର ଚରଣରେ ଭଗବାନଙ୍କ ଚରଣରେ କାହାରି ହୃଦୟରେ ହରିଭକ୍ତି ସୃଷ୍ଟି ହେଲା, ସେ ଭକ୍ତି ସାଥିରେ ମୁକ୍ତି ମିଶିକିରି ଆଲୋଚନା କରିନେ ଗୋଟିଏ ବାକ୍ୟ ଅଛି ଆମେ ଆଲୋଚନା କରିଛେ, ତାର ତାତ୍ପର୍ଯ୍ୟ ହେଉଛି ଯେ ହରିଭକ୍ତି ମହାଦେବୀ ସେ ଯେତେବେଳେ ବିଜୟ କରନ୍ତି ବିଜେ ହୁଅନ୍ତି, ମହାଦେବୀ ଶବ୍ଦ କୁହାଯାଇଛି ତ ଜଗନ୍ନାଥ ବିଜେ ହେଲେ ନା, ଠାକୁରମାନେ ବିଜେ ହେଲେ ବୋଲି କହିବେ ନା, ବିଜୟ କଲେ ଆଉ ଚାଲିଲେ ବୋଲି ଆମେ କହୁଛେ କି ଠାକୁରମାନେ, ଠାକୁର ବିଜେ ହେଲେ ସେ ଯେତେବେଳେ ବିଜୟ କରିବେ ସେତିକି ବେଳେ ତାଙ୍କ ପାର୍ଶ୍ୱଦଗଣ ତାଙ୍କ ପାଖରେ ରହିବେ। ସେଠି କୁହାଯାଉଛି
ମୁକ୍ତି ପ୍ରଭୃତି ପାର୍ଶ୍ୱଦ ଗଣ ଚେତିକାଇବ ଦାସୀ ଭଳିଆ ପଛରେ ଗୋଡ଼େଇକିରି ଯାଆନ୍ତି, ଭକ୍ତି ଯୁଆଡ଼େ ଯାଉଛନ୍ତି, ଭକ୍ତି ଯୁଆଡ଼େ ଯାଉଛନ୍ତି। ଭକ୍ତି ଦେବୀ ଯଦି ହରିଭକ୍ତି ମହାଦେବୀ ଯଦି କୁଆଡ଼କୁ ଗତି କଲେ ବିଜୟ କଲେ କୁଆଡ଼େ ଯାଉଛନ୍ତି, ତାଙ୍କ ପାଖରେ ତାଙ୍କ ପାର୍ଶ୍ୱଦ ତ ରହିଲେ ସେ କୁଟିଆଟା ଯିବେ କି? ଦିଅନ୍ତ ବର୍ତ୍ତମାନ ଏକୁଟିଆ ଯାଆନ୍ତି କି? ତାଙ୍କ ସେଥିରେ ତାଙ୍କ ଲୋକବାକ ଥାନ୍ତି। ଏଟା ତ ଆମର ମଣିଷ ଜଗତରେ ଚଳୁଛି। ଜଣେ ବିଶେଷ ବ୍ୟକ୍ତି ଆସିଲେ ତାଙ୍କ ସେଥିରେ ପାଞ୍ଚ ଜଣ ଗୁଡ଼ିଏ ଝିଅ ପଛରେ, କିଏ ସଙ୍ଗୀ ହିସାବରେ, କିଏ ବାଧ୍ୟତାମୂଳକ, କିଏ ସେ ଡ୍ୟୁଟି କରିବାକୁ ଯାଇ ତାଙ୍କ ପଛରେ ପଞ୍ଜ ଗୁଡ଼େଇଥିବେ ଦାସ ଭଳିଆ। ମୁକ୍ତି ଇତ୍ୟାଦି ମହାନ ସିଦ୍ଧିଗଣ ଚେତିକା, ଚେତିକା ବୋଲେ ଦାସିକା, ଦାସିକା ତୁଲ୍ୟ ଭକ୍ତି ଦେବୀଙ୍କ ପଛରେ ଗୋଡ଼େଇଥାନ୍ତି। ତେବେ ଯିଏ ହରି ଭକ୍ତି ପାଇଲେ ତାଙ୍କ ପାଖରେ ମୁକ୍ତିର ଅଭାବ ଅଛି ନା ପଛରେ ଗୋଡ଼େଇଛି? ଯଦି ଭବତି ମୁକୁନ୍ଦେ ଭକ୍ତିର ଆନନ୍ଦ ସାନ୍ଦ୍ର ବିଲୁଠତି ଚରଣାଗ୍ରେ ମୁକ୍ତି ସାମ୍ରାଜ୍ୟ ଲକ୍ଷ୍ମୀ। ମୁକ୍ତି ସାମ୍ରାଜ୍ୟ ପାଞ୍ଚଟା ମୁକ୍ତିର ଯିଏ ଶ୍ରୀ ଲକ୍ଷ୍ମୀ ସ୍ୱରୂପା, ତାଙ୍କର ପ୍ରାଣ ସତ୍ତା, ମୁକ୍ତିମାନଙ୍କର ଜୀବନ ସତ୍ତା ତା ପାଦ ତଳେ ପଡ଼ୁଥାଏ, ପାଦ ତଳେ ଛିଡ଼ା ହେଉଥାଏ, ଯାହା ବଡ଼ ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି ବେଲ୍ଲମଙ୍ଗଳ ଆଚାର୍ଯ୍ୟ କୃଷ୍ଣ କର୍ଣ୍ଣାମୃତ ଗ୍ରନ୍ଥରେ। ଭକ୍ତି ତ୍ୱୟି ସ୍ଥିରତରା ଭଗବନ ଯଦି ସ୍ୟାତ ଦୈବେ ନମଃ ହଳତି ଦିବ୍ୟ କିଶୋର ବେଶ ମୁକ୍ତି ସ୍ୱୟଂ କୃତାଞ୍ଜଳି ଆର ବେପ ସେବତେ ସ୍ମାନ ଧର୍ମାର୍ଥ କାମ ଯଦୟ ସମୟ ପ୍ରତୀକ୍ଷା, ସମୟ ପ୍ରତୀକ୍ଷା। ଯଦି ଭକ୍ତି ହେ ପ୍ରଭୁ ତ୍ୱୟି ଭକ୍ତି, ଭକ୍ତି ତ୍ୱୟି ସ୍ଥିରତରା, କାହା ହୃଦୟରେ ସ୍ଥିର ହେଇଗଲା, ଅନପାୟନେ ଭକ୍ତି। ଗୋସାଇଁ ଯେ ରାମଚରିତରେ ମାନସରେ ଏଇ ଭକ୍ତିଟାକୁ ଅନପାୟନେ ନାଁ ଦେଇଛନ୍ତି। ଆଉ ଏଇ ଅନପାୟନେ ଶବ୍ଦଟା ଭକ୍ତି ଶାସ୍ତ୍ରର ଶବ୍ଦ, ସେଇଠୁ ଆଣିଛନ୍ତି, ଆମର ବେଶୀ ବ୍ୟବହାର ହୁଏ ନା। ଅପାୟ ପଳେଇ ଯିବା, ଯୋଉ ଭକ୍ତିଟା ଆଉ ହୃଦୟରୁ ପଳେଇ ଯିବନି, ରହିଲା ସ୍ଥିର ହେଇ ଗାଢ଼ ଭକ୍ତି, ତାର ଭକ୍ତି କେତେବେଳେ ହେଲେ ନଷ୍ଟ ହେବାର ଆଉ ନାହିଁ। ସ୍ଥିରତରା ସ୍ଥିର ହିଁ ରହିଲା, କୋଉଠି ଭକ୍ତିଟା ଯାହା ତଲା ହଉ, ଆଉ ଭଗବାନଙ୍କ ତ ଅନେକ ଶ୍ରୀମୂର୍ତ୍ତି ଅଛି, ଶ୍ରୀକୃଷ୍ଣ ମୂର୍ତ୍ତି ମଧ୍ୟ ଅଛି, କୃଷ୍ଣ ମୂର୍ତ୍ତିଟାକୁ ଭାଗବତ ସର୍ବଶ୍ରେଷ୍ଠ ବୋଲି ନିର୍ଣ୍ଣୟ କରୁଛନ୍ତି, ଅନ୍ୟାନ୍ୟ ପୁରାଣ ମାନେ ମଧ୍ୟ ଶ୍ରେଷ୍ଠ ବୋଲି ନିର୍ଣ୍ଣୟ କରୁଛନ୍ତି। ସେଇ କୃଷ୍ଣଙ୍କର ସାମ୍ୟ ସମ୍ପାଦନ କରାଯାଇଛି ଆମର ଜଗନ୍ନାଥଙ୍କ ପାଖରେ, ଆଉ କୋଉଠି ନାହିଁ, ଆଉ କୋଉଠି ହେଲେ ଦୁଶୁନି। ପ୍ରଥମ ଦର୍ଶନରେ କୃଷ୍ଣ ବୋଲି ସମ୍ବୋଧନ କରୁଛନ୍ତି, ମୋଚନଙ୍ଗ କି ମାସ ବେଷ୍ଟନଙ୍ଗ ମୋଚୟା ମାସ ମୋଚନଙ୍ଗ ବେଷ୍ଟନଙ୍ଗ, ଯୋଉ ବସ୍ତ୍ର ଚାରିପଟେ ବେଷ୍ଟନ କରାଯାଇଥିଲା, ମୋଚୟା ମାସ ଇନ୍ଦ୍ର ତମେ ଭିତରକୁ ପଳେଇଲେ କଣ ଦେଖିଲେ ହ, ରତ୍ନ ସିଂହାସନେ ସ୍ଥିତ ରାମ କୃଷ୍ଣ ସୁଭଦ୍ରଞ୍ଚ ବାସୁଦେବ ସୁଦର୍ଶନ, ଚତୁର୍ଦ୍ଧାମୂର୍ତ୍ତି ତ ଦେଖିଲେ ସେଠି କଣ ବୋଲି କୁହାଗଲା, କିଏ କିଏ ଠିଆ ହେଇଛନ୍ତି, ସେ କୋଉ ବେଶରେ ଥାନ୍ତି ଥାନ୍ତୁ, ଲୋକଟା କି ପ୍ରକାର ବେଶ ପକେଇଛି, ସ୍ୱର୍ଣ୍ଣଭୂଷିତ ହେଇଛି ନା କେବଳ ବସ୍ତ୍ରଭୂଷଣ ଭୂଷିତ ହେଇଛି ନା କେବଳ ଫୁଲରେ ମଣ୍ଡି ହେଇଛି, ଆଉ କୌଣସି ଅଳଙ୍କାର ଧାତୁଗତ ଅଳଙ୍କାର ନାହିଁ, ବିଭିନ୍ନ ପ୍ରକାର ବେଶ ଅଛି, ସେଇଟାକୁ ଆମେ ଗୁରୁତ୍ୱ ଦେବାନି, ସେ ଇଚ୍ଛା ଅନୁସାରେ ତାଙ୍କର ଯୋଉ ଇଚ୍ଛା ହେଲା ସେ ବେଶରେ ସେ ଆସିଲେ, କିନ୍ତୁ କିଏ ଲୋକଟା ନା ରାମନ କୃଷ୍ଣ ସୁଭଦ୍ରଞ୍ଚ, ପ୍ରଥମ ସମ୍ବୋଧନ ତ ଏଇଟା, ପ୍ରଥମ ନାମକରଣ ନା। ତାପରେ ଇଏ ଯାହା ଯେମିତି ଅଛି ଅଛି, ସ୍କନ୍ଦ ପୁରାଣରେ ତ ବାରମ୍ବାର କୃଷ୍ଣ କୃଷ୍ଣ କୁହା ହେଇଛି,
ଆମର ନୀଳାଦ୍ରି ମହୋଦୟ ବାମଦେବ ସହିତ ବିଶେଷ ନୀଳାଦ ମହୋଦୟ ପାଟିରୁ ବାହାରିଲେ ଜଗନ୍ନାଥ କହିଲେ କୃଷ୍ଣ ବୋଲି କହୁଛନ୍ତି, କୃଷ୍ଣ ବୋଲି କହୁଛନ୍ତି ନାଇଁ କି? ନୀଳାଦ୍ରି ମହୋଦୟଟା ଦେଖନ୍ତୁ, ସବୁଠି କୃଷ୍ଣ ଶବ୍ଦଟା ପ୍ରୟୋଗ ହେଉଛି। ସେ ମହାତ୍ମା ଯିଏ ନୀଳାଦ୍ରି ମହୋଦୟ ବେଶୀ ଦିନର ଶାସ୍ତ୍ର ନୁହେଁ, ଏଇ 400-500 ବର୍ଷ ଭିତରେ କି 300-400 ବର୍ଷ ତଳର ରଚନା, ଜଣେ କିଏ ସେବାୟତ ଆମର ପରମ ପ୍ରବୀଣ ଆଉ ଭକ୍ତିମାନ ଲୋକ, ସେ ଚିହ୍ନିଛନ୍ତି ତତ୍ତ୍ୱଟା କିଏ ବୋଲି ତାଙ୍କ ପାଟିରୁ କୃଷ୍ଣ ବୋଲି ବାହାର କରୁଛି ନା। ଆଉ ଗୋଟିଏ ଜାଗାରେ କେବଳ କୃଷ୍ଣ ଶବ୍ଦର ସାମ୍ୟ ଦେଖାଯାଉଛି, ଆଉ ଅନ୍ୟାନ୍ୟ ସ୍ଥାନରେ କୃଷ୍ଣ ଶବ୍ଦର ସାମ୍ୟ ଦେଖାଯାଉନି, ବରଂ ନ୍ୟୁନାଧିକ ଭେଦରେ ବ୍ୟତିକ୍ରମ ଦେଖାଯାଉଛି, ଯାହା ଭାଗବତ ନିର୍ଣ୍ଣୟ କରିଦେଇଛନ୍ତି। ପ୍ରଥମରୁ 6ଟି ପ୍ରଶ୍ନରୁ ଗୋଟିଏ ପ୍ରଶ୍ନ ସୌନଗମନି କି ଯେ ସୁତମନିଙ୍କି ସୌନକ ପ୍ରଭୃତି ଋଷିମାନେ 60,000 ସଂଖ୍ୟାରେ ଅଳ୍ପ ନୁହନ୍ତି। ଏକ କେତେ ସହସ୍ର ସମମାସ ସମଙ୍ଗ ହେଲେ ସମ୍ବତ୍ସର, ସହସ୍ର ସମ୍ବତ୍ସର 1,000 ବର୍ଷ ପାଇଁ ଗୋଟେ ଯଜ୍ଞ ଆରମ୍ଭ କରିଛନ୍ତି। ଏ ଯଜ୍ଞଟା ଆମେ 1,000 ବର୍ଷ କରିବୁ। ଗୋଟିଏ ଉପକଥା ଶୁଣିବାକୁ ମିଳେ ଅନ୍ୟ ପୁରାଣରେ, 1,000 ବର୍ଷ ଯେତେବେଳେ ସଂକଳ୍ପ କରିଦେଲେ 1,000 ବର୍ଷ ମଧ୍ୟ ଯଜ୍ଞ କରିବୁ, ବୁଢା ବୁଢା ଋଷିମାନେ କହିଲେ ହେ ସଂକଳ୍ପଟେ କରିଦେଲ ଭାସିଯିବାଟି ସବୁ ବ୍ୟର୍ଥ ହୋଇଯିବ। କାହିଁକି ନା ଆମେ ଯେଉଁ ବୁଢା ବୁଢା ଗୁଡାକ ଅଛୁ, ଆମର ତ ବୟସ ହେଇଗଲାଣି 700-800 ବର୍ଷ, ଏଟା ଦ୍ୱାପର ଶେଷ ଅବସ୍ଥାଟା ତା, ସେତେବେଳେ 1,000 ବର୍ଷ ତ ବଞ୍ଚୁଥିଲେ, ଆମେ ଆଉ 1,000 ବର୍ଷ ବଞ୍ଚିପାରିବୁ କି? ଆୟୁଷ ତ ମନୁଷ୍ୟର 1,000 ବର୍ଷ ଯୋଗୁଁ ଦ୍ୱାପର ଯୁଗରେ, ଆମେ ତ 500-700-800 ବର୍ଷ ହେଇଗଲା, ଆମେ ଖାଲି ଲୋଭରେ ପଳିଆସିବୁ ସିନା ବୁଢା ଗୁଡାକ, ଆମେ କଣ 1,000 ବର୍ଷ ବଞ୍ଚିବୁ? ଆଉ କାଳକୁ କିଏ ରୋଧି ପାରିବ? ତମ ସଂକଳ୍ପ ରୋଧି ଦବ କଣ ଅଡୁଆ ହେଲା ସେଠି। ପୁଣି ଜମ ଦେବତାଙ୍କୁ ଡାକି ଆଣିଲେ ମୁନି ଋଷିମାନେ, ସେ କଣ ଚିନ୍ତାରେ ପଡ଼ିଗଲେ? ଜମଦେବତାଙ୍କୁ ଡାକି ଆଣିଲେ, ଜମଦେବତାଙ୍କୁ ଡାକି ଆଣିକିରି ତାଙ୍କୁ କହିଲେ ଆପଣ ଆମର ଯଜ୍ଞର ସର୍ବେସର୍ବା ହୁଅନ୍ତୁ, ଏଉଠି କେମିତି କଣ ସୁନ୍ଦର ଭାବରେ ଚଳିବ ହବ ନା, ମୋତେ କାହିଁକି ପାଲାରେ ପୁରେଇଲ ହେ, ମୋତେ କୋଉଠି ବେଳ ଅଛି? ଯେମିତି ଆଜିକାଲି ଆକ୍ସିଡେଣ୍ଟ ହେଉଛି, ମୋତେ କୋଉଠି ବେଳ ଅଛି ଯେ ମୁଁ ଆସିବି ଟିକେ ନା? ଆପଣ ଜଣେ ମାତ୍ର ପୁରୁଷ ଯିଏ ପରମ ବ୍ରହ୍ମଜ୍ଞ, ସେଟା ଆପଣଙ୍କର ସିଲ୍ ଅଛି, ସାର୍ଟିଫିକେଟ୍ ଅଛି, ଆମେ ସବୁ ବ୍ରହ୍ମଜ୍ଞ ବୋଲି ନିଜକୁ କହୁଛୁ ନା, ଆଉ ଆମର ସାର୍ଟିଫିକେଟ୍ ନାହିଁ, ଗୌତମଙ୍କର ଅଛି, ଆପଣଙ୍କର ଅଛି, ଆଉ ଚତୁସମ ବଶିଷ୍ଠ ଏମାନଙ୍କ କଥା ଛାଡ଼, ଆଡ଼ ଭଗବତ ଅଂଶ ଗୁଡାକ, ତେଣୁ ଆପଣ ଏ ଦାୟିତ୍ୱ ଦିଅନ୍ତୁ। ସେ ଖୁସି ହେଲେ, ଏଡ଼େ ବଡ ଯଜ୍ଞ ହେଉଛି, 60,000 ଋଷି ସତ୍ସଙ୍ଗ କାହାକୁ, ଦ୍ୱାଦଶ ଭକ୍ତର ଭକ୍ତୁରେଟି ସେ ତାଙ୍କୁ ସତ୍ସଙ୍ଗ ପିତା ଲାଗିବ, 1,000 କାମ ଭାସି ଯାଉ ସେଆଡ଼େ ଦେଖିବା। ଠାକୁର ଆମକୁ ସସ୍ପେଣ୍ଡ କରନ୍ତୁ କି ଡିସମିସ୍ କରନ୍ତୁ, ଯୋଉଠି କଲୁନି ବୋଲି ଏଠୁ ଛାଡ଼ିକିରି ଯିବାନି, ଆଉ ସତ୍ସଙ୍ଗରେ ବସିଥିଲେ ଠାକୁର କେବେ ରାଜି ହେଉନି, ସତ୍ସଙ୍ଗରେ ପଡ଼ିକିରି ଏମିତି କଲୁ, ଯା କ୍ଷମା କରିଦେଲେ ତାକୁ, ୟା କହିବେ ଭଗବାନ, ସେ ବୁଝୁନାହାନ୍ତି। ସେ ଦାୟିତ୍ୱ ନେଲେ, ଦାୟିତ୍ୱ ନେଲା ପରେ ଯେତେବେଳେ ଆଜ୍ଞା ସେ ବୁଢ଼ାଟା ବେମାର ପଡ଼ିଲା, ଜୋର ଚିତ ପଡ଼ିଲା, ଟିକେ ପଳେଇବ ହେଲା, ନା ରହ ରହ ତାକୁ ଅଟକାରେ, ଆରେ ତାକୁ କଣ କଣ କରିକି କୁଆଡ଼େ ବଳକା ବଳକି ଥିବ, କାହିଁକି ସେ ଦେଇକି ତାକୁ ବଞ୍ଚେଇ ତ ଦଳ ପୂର୍ଣ୍ଣାଙ୍ଗ ହେବ, ସଂକଳ୍ପ କରିଦେଇଛି, ମୁଁ ଦାୟିତ୍ୱରେ ଅଛି, ଦୋଷଟା ମୋ ଉପରେ ଆସୁ, ଆପଣ ରକ୍ଷା କରିପାରିଲେନି। ଏମିତି ଗୋଟେ ବ୍ୟବସ୍ଥା ଏଇଟା ଭାଗବତରେ ନାହିଁ, ନା ଭାଗବତରେ ଅଛି, କୋଉଠି ଗୋଟେ ଅଛି ଟିକା ଟିପଣୀ କି ବା କୋଉଠି ଗୋଟେ ମୁଁ ପଢ଼ିଛି, ନହେଲେ ମନେ ରହନ୍ତା କି? ସେ ଏମିତିକା ବ୍ୟବସ୍ଥା, ମାନେ ଏଇଭଳିଆ ଗୋଟେ ଯଜ୍ଞ ହେଉଛି, ଛୋଟିଆ ଯଜ୍ଞ ନାହିଁ। 60,000 ରୋଷେଇ ପ୍ରଶ୍ନ କରିଛନ୍ତି 6ଟି ପ୍ରଶ୍ନ, ସେଇ 6ଟି ପ୍ରଶ୍ନର ଉତ୍ତର ହେଉଛି ଶ୍ରୀମଦ ଭାଗବତ, ପୁରା 18,000 ଶ୍ଳୋକ। ସେ 6ଟି ପ୍ରଶ୍ନରୁ ଗୋଟିଏ ପ୍ରଶ୍ନ ଅଛି, କୃଷ୍ଣଙ୍କ କଥା କହ, କୃଷ୍ଣଙ୍କ କଥା କହ,
দশম স্কন্ধটি তমাম সেই প্রশ্নটির উত্তর। কৃষ্ণ কিয়ে, কৃষ্ণ কণ, তার গতিবিধি চালিচল স্বভাব চরিত্র কেমিকা কণ কৃষ্ণ, এবং কৃষ্ণঙ্কর অন্যান্য লীলা কণ। কৃষ্ণঙ্কর অন্যান্য লীলা শব্দরে কৃষ্ণ কেমিতি মৎস্য অবতার হলে, কৃষ্ণ কেমিতি বামন অবতার হলে, কৃষ্ণ কেমিতি নৃসিহ অবতার হলে, এগুড়াক সব অন্যান্য লীলা। যেমি অবতার কালীন লীলা সেমি অর্চাকালীন লীলা সবুড়াক কৃষ্ণঙ্কর, তেমন সর্বোচ্চ তত্ত্ব বলে নির্ণয় করছেন কৃষ্ণকে। সেই কৃষ্ণঙ্কর আউ কিছু মাত্রার মান দৃষ্টি, গুণ মান দৃষ্টি বিচার কলে শ্রীজগন্নাথ অধিক কৃষ্ণাবতার ঠার, সেই কৃষ্ণ অধিক রস জর্জরিত অবস্থার অবস্থান করছেন এটি। এইটা হি বাস্তব সিদ্ধান্ত। এই মহাত্মা মানে সেগুলা জাঁচন সে বুঝতে এইথর যা হো, নহলে কৃষ্ণঙ্কর সামনে আউ কোঠি হলে আসুনি। সে কৃষ্ণঙ্কর তিনটা অবস্থা, তিনটা অবস্থা কৃষ্ণের স্বরূপ আর শক্তিত্রয় জ্ঞান যার আছে তার না কৃষ্ণতে অজ্ঞান। সে কৃষ্ণকে জাণে যে তার শক্তি তিনটা জাণে আর স্বরূপ তিনটা জাণে। স্বরূপ তিনটা কণ হো না বাল্য পৌবর্ণ কৈশোর, এই তিনটা অবস্থায় সবুজ ভগবান থাকে। কৃষ্ণ মূর্তিরে যেত গোলকরে লীলা করছেন, কেত ছোটিয়া বাড়ুটিয়ে মা কোলরে মাউসী কোলরে ইয়া কাখরে তা কাখরে সমস্তে নিয়ে যাচ্ছেন, ইয়া হাতর সে ছড়াই নেছে তা ভালো সুন্দর ছড়াই নেন। অমৃত ভাণ্ডটা যেতে ধরিকি বাহারি পড়লে আমার কোণ তাঙ্ক নাটি ধন্বন্তরী বাহারি পড়ল সমুদ্র যেমনি অসুরগারে ছড়া যা হাতর সে ছড়াই নিয়ে গেল, তা হাতর যে ঝাঁপি নিয়ে গেল, তা হাতর যে ঝাঁপি নিয়ে গেল, মুঁ পিবি মুঁ পিবি মুঁ পিবি। সেমিকা কৃষ্ণকু সমস্তে করতে পরম তত্ত্বটা তার সে মাধুরী রয়েছে দেখবাকে, অন্তঃকরণে প্রভাব চক্ষুরে মাধুরী দিটা তো বাহার ভিতর তন্ময় করে দেছি, ভিতরটা তন্ময় হয়ে তার স্পর্শ তার দর্শন তাকে টিকি কোল করা, তাকে টিকি গেল করা, তাকে টিকি স্নেহ শ্রদ্ধা করা, তাকে টিকি নচাইবা, তাকে টিকি খেলাইবা, সমস্ত ছড়াই নেই কিন্তু বাল লীলা। পৌগুণ্ড লীলা সখা মানঙ্ক সহ বেশি, সখা মানঙ্ক সহ অরণ্যরে নানা প্রকার ক্রীড়া করিবা, সেতু বন্ধেই নীলায়নে মর্কট প্লবনাদি ভি কোটি পানি বহি যাচ্ছি তা দেহে কাঠি পোতিকি ব্রিজ তৈর করছেন, মাটি পতর পকাইকি উপরে শ্রাব পড়ছে, পতর মোটালিয়া পতর তিন চারটা, তাপরে তাপরে পড়ি তাপরে মাটি লতা হয়েছে, কাঠি দুইপটে পোতা হয়েছে খম্ব হয়েকি, তা ভিতর কি আনন্দ। সেটা সব পিলানে খেলুলে আগে মফসলরে, আউ তো এবার পানি কুঠে আমি তো পাইপুর বাহারছি আর সেতু কুঠি গাধিব, সেতু বন্ধে নীলায়নে লুচুকালি খেল বুদালটারে অরণ্যের সেটা সুবিধা, বুদালটা গছ সব রয়েছে, মর্কট প্লবন ডাল মাকুড়ি খেল গছরে চড়িকি গোড়া গোটি হওয়া, সে খেল মধ্যে কলা আমি এই খেলটা এতে খেলিনু কিন্তু মধুসূদনপুর পুরুষরাজ পিতাঙ্কর মামুঙ্কর গাঁ মু সেটি পিলাদিনে দেখি পণস গছ গুড়া সেটি প্রচুর থাকে, তা উপরে দৌড়াদৌড়ি হচ্ছে পিলা গোড়াগোড়ি খেলুলে কিন্তু কম বয়স লা মরকট পড়ব না দেবে। সে গোটিয়ে আউ গোটিয়ে মেন লীলা পৌবন্ড সময় ঘরে ঘরে বসি নবনীত চোরি, দুইটা মেন লীলা, এটা পৌবন্ড লীলা কুহযায়। ব্রজে বসন্ত নবনীত চৌরম, নবনীত চোর ইয়ে গলা পৌবন্ড লীলা। তাপরে আসলা কিশোর বয়স, কিশোর বয়সরে গোপিকা কুমারী গোপ কুমারী মানঙ্ক সহ কুঞ্জ নিকুঞ্জরে নানাবিধ শৃঙ্গারময়ী লীলা, শৃঙ্গারময়ী লীলা যেগুড়াক ভক্তির শেষ সীমারে অছন্তি সেমানঙ্ক সহ চাষ কিলীলা, যা বিষয়ে আমি বহুত আলোচনা করছি আউ তা ভিতরে পশিবে। তিনোটি
ଲୀଳା। ଏ ତିନୋଟ ଲୀଳାରୁ ତିନିଟାକ ଲୀଳାରୁ ପରମ ଉତ୍କର୍ଷ ପରମ ଆକର୍ଷଣୀୟ ହଉଛି କୈଶୋର ଲୀଳା। ଏଇଟା ତ ସମସ୍ତଙ୍କର ଅଧିକାର ବି ନାହିଁ। ଏ ଲୀଳାଟାକୁ ବ୍ରହ୍ମା ଶଙ୍କର ମଧ୍ୟ ଦେଖିପାରନ୍ତି ନାହିଁ, କେବଳ ତାଙ୍କ ସ୍ୱଭକ୍ତମାନଙ୍କ ଛଡ଼ା ଆଉ କାହାରି ଦର୍ଶନ ଅଧିକାର ନାହିଁ ଏଭଳିଆ ଲୀଳା। ସୁରଦାସ ଜୀ ବିଲ୍ଲମଙ୍ଗଳାଚାର୍ଯ୍ୟ ଗୋସ୍ୱାମୀ କହୁଛନ୍ତି, ଯଦି ଭକ୍ତି ତ୍ୱୟି ସ୍ଥିରତରା ଭଗବାନ ଯଦି ସ୍ୟାତ୍, ହେ ପ୍ରଭୁ ତ୍ୱୟି ଭକ୍ତି ଯଦି ସ୍ଥିର ହୋଇଗଲା କାହା ହୃଦୟରେ, ଯଦି ସ୍ୟାତ୍ ଯଦି ହେଲା ସ୍ୟାତ୍ ହେଲା ଦୈବେ ନ, ଏଟା ଦୈବାତ ହୁଏ, ଏଟା କରିବି ବୋଲି ଆ ପାଇଁ ସାଧନ ନାହିଁ, ଏଟା ତାର ସେ ଭାଗ୍ୟବଶତ ମିଳିଯାଏ, ସେତିକି ଆକୁଳ ବ୍ୟାକୁଳ ହେଲେ ଭଗବତ କୃପା ହେଲେ କୋଉଠୁ ଗୋଟେ ମିଳିଯିବ। ଦୈବେ ନ ଫଳତି, କୋଉଠି ଫଳ ହୁଏ ହରିଭକ୍ତି ଫଳିତ ହୁଏ, କୋଉଠାରେ ଦିବ୍ୟ କିଶୋର ବେଶେ, ଦୈବେ ନନ ଫଳତି ଦିବ୍ୟ ଦିବ୍ୟ କିଶୋର ବେଶେ, କୃଷ୍ଣଙ୍କର ବାଳମୂର୍ତ୍ତି, କୃଷ୍ଣଙ୍କର ଗୌଗଣ୍ଡ ମୂର୍ତ୍ତି, କୃଷ୍ଣଙ୍କର କିଶୋର ମୂର୍ତ୍ତି, ଏ ତିନୋଟି ମୂର୍ତ୍ତିରେ ସବୁବେଳେ ରହନ୍ତି। ଏ ତିନୋଟି ମୂର୍ତ୍ତି ଛଡ଼ା ଆଉ ଚତୁର୍ଥ ମୂର୍ତ୍ତି କୃଷ୍ଣଙ୍କର ନାହିଁ। ଯେ ମୂଳ ତତ୍ତ୍ୱ କୃଷ୍ଣ, ଏ ତିନୋଟି ମୂର୍ତ୍ତି ଯୋଉଟା କେବଳ ପ୍ରଚାର ଘଟିଛି, ଦ୍ୱାରକକୁ ଆସିଲା ବେଳକୁ କୃଷ୍ଣ ମଜାଳି ଗଲେଣି, ସେ ଯୁବକ ହେଇଗଲେଣି, ଏ ମଥୁରକୁ ଆସିଲା ବେଳକୁ ଏବଂ ଦ୍ୱାରକାକୁ ଆସିଲା ବେଳକୁ ସେ ପ୍ରୌଢ ହେଇଗଲେଣି, ଆଉ ଶହେ ବର୍ଷ ନବେ ପଞ୍ଚାନବେ ସେ ବର୍ଷ ଶହେ ପଚିଶ ବର୍ଷ ହେଇଯାଇଥିଲା ସେସବୁ। ଆଉ ସେ ମୂର୍ତ୍ତି ନାହିଁ, ସେ ମୂର୍ତ୍ତି ତିନିଟା କେବଳ ବ୍ରଜ, ବ୍ରଜରେ ବ୍ରଜ ବିନା ଏହାର ଏହାର ଅନ୍ୟତ୍ର ନାହିଁ ବାସ, ମର୍ଯ୍ୟ ଜଗତରେ କେବଳ ବ୍ରଜରେ ହିଁ ଏହା ସମ୍ମିଳିତ। ସେ ଦିବ୍ୟ କିଶୋର ବେଶରେ ଯଦି କାହାର ଭକ୍ତି ଟିକେ ସ୍ଥିର ହୋଇ ରହିଗଲା, ହେ ପ୍ରଭୁ ମୁକ୍ତି ସ୍ୱୟଂ କୃତାଞ୍ଜଳିର ବ୍ୟବସାୟ ମୋତେ ସ୍ମାନ, ମୁକ୍ତି ତା ଆଗରେ ହାତ ପସାରିକରି ଛିଡ଼ା ହୋଇଥାଏ, ଯେମିତି କିଙ୍କରୁଟିଏ ଏମିତି ଚକ୍ରବର୍ତ୍ତୀ ରାଜାଙ୍କ ସମ୍ମୁଖରେ ଛିଡ଼ା ହୋଇଥାଏ, ମଣିମା କ'ଣ ଆଦେଶ ଦେଲେ କରପୁଟ ଯୋଡ଼ି, କିଏ ଏମିତି ଛିଡ଼ା ହୋଇଥାଏ କିଏ ଏମିତି ଛିଡ଼ା ହୋଇଥାଏ, ଆମେ ଜଗନ୍ନାଥଙ୍କ ଆଗରେ ଏମିତି ଛିଡ଼ା ହଉନେ, ଅନେକ ଲୋକ ଏମିତି ଛିଡ଼ା ହେଇଥାନ୍ତି, ଅଞ୍ଜଳି ନହେଲେ ତ ପ୍ରଣାମ ନମସ୍କାର କର ଯୋଡ଼ କିମ୍ବା କର ଅଞ୍ଜଳି, ଅଞ୍ଜଳିବଦ୍ଧ କୃତାଞ୍ଜଳି, କିଏ ସେ ନା ସ୍ୱୟଂ ମୁକ୍ତି, ମୁକ୍ତି ସ୍ୱୟଂ କୃତାଞ୍ଜଳିଆର ବ୍ୟବସାୟ ମୋତେ ସମାନ, ସେ ସେବା କରୁଛି ମୁକ୍ତି, କାହାର ସେବା କରୁଛି ହ କିଶୋର ବେଶୀ କୃଷ୍ଣଙ୍କର ନାଇଁ, ଆଉ କିଶୋର ବେଶୀ ସ୍ୱରୂପ ଶ୍ରୀକୃଷ୍ଣଙ୍କ ଚରଣରେ ଯାହାର ଭକ୍ତି ଜାତ ହେଲା ସ୍ଥିର ହୋଇ ରହିଲା ସେଇ ଭକ୍ତ ସାମ୍ନାରେ ଛିଡ଼ା ହେଇଛନ୍ତି। ଅଥବା ମୁକ୍ତିର ଅଭାବ ଅଛି ଭକ୍ତକୁ, ମୁକ୍ତିର ଅଭାବ ଅଛି କି ଭକ୍ତକୁ? କାଲି ଆଲୋଚନା ପ୍ରସଙ୍ଗରେ ଜ୍ଞାନରେ ତ ମୁକ୍ତି ମିଳିଗଲା, ଜ୍ଞାନହୀନା ମୁକ୍ତି, ଜ୍ଞାନ ବିହୀନ ମୁକ୍ତି ଯୋଉ ଆମେ ଆଲୋଚନା କଲେ, ଜ୍ଞାନ ନଥିବା ମୁକ୍ତି ଭକ୍ତି ମୁକ୍ତି ନୁହେଁ, ପୁଣିଟା ଏମିତି ହେଉଛି ତ ପଳେଇ ଡାକି ଡାକୁଛନ୍ତି ବୋଲି ଦୁଇ ତିନି ଥର ବାଜିଲାଣି। ଭକ୍ତି କିଭଳିଆ ଭକ୍ତି ନା ମୁକ୍ତି ଜ୍ଞାନ ନଥିବା ମୁକ୍ତି, ଅର୍ଥାତ୍ ମୁକ୍ତିଟା ଥାଏ ଯେ ଭକ୍ତ ସେଟାକୁ ନିଏ ନା, ମୋର ମୁକ୍ତି ଦରକାର ନାହିଁ, କାହିଁକି ନା ଉଚ୍ଚସ୍ତରର ଭକ୍ତି ମୋର ଦରକାର, ଭକ୍ତିର ଉପର ପିଢ଼ି, ମୁକ୍ତିର ଉପର ପିଢ଼ି ହେଉଛି ଭକ୍ତି, ମୁଁ ସେଇଟା ନ ନେଇକି କାହିଁ ଏଇଟା ନେବି, ସେଇଟା ନ ନେଇକିରି କାହିଁ ଏଇଟା ନେବି, ମଣ୍ଡା ପିଠାଟେ ରସଗୋଲାଟେ ମା ଦିଟା ଆଣିଦେଲେ ନେ କୋଉଟା ନବୁ, ପୁଅ ହାତ ବଢ଼େଇକିରି ରସଗୋଲା ଟିକେ ଧରିଲା, ମୁଁ ଏଇଟା ନେବି, ସେ ଜାଣିଛି ଏ ଦିଟାର ମୂଲ୍ୟ, ମୁକ୍ତିକି ଗ୍ରହଣ କରେ ନା, ଭକ୍ତି ପ୍ରତି ଅସବିଚାର କଣ କାରଣ ଅଛି, କାରଣ ସେ ଜାଣେ, ଆମେ ଆଲୋଚନା କରିବାନି, ଏବେ ସମୟ ପଳେଇବ ଆମର ସିଆଡ଼େ,
ଅସବିଚାରୀ ହରି ଭଗତ ଶୟାନେ ମୁକୁତି ନିରାଦର ଭଗତ ଲୁଭାନେ। ଗୋସାଇଜୀ ମଧ୍ୟ ଏ ସିଦ୍ଧାନ୍ତକୁ ଦେଇଛନ୍ତି, ଅତଏବ ମୁକ୍ତିର ଅଭାବ ନାହିଁ, ସେ ବି ମୁକ୍ତ, ସେ ବି ମୁକ୍ତ। ଅତଏବ ଭଗବାନଙ୍କର ଭକ୍ତି ଯଦି ମୁକ୍ତି ମଧ୍ୟ ତା ଭିତରେ ମିଶିକିରି ରହିଲା, ମୁକ୍ତି ଶବ୍ଦର ତାତ୍ପର୍ଯ୍ୟ କ'ଣ? ଅପୁନର୍ଭବ, ଆଉ ଜନ୍ମ ନ ହେବା। ଆଉ ଜନ୍ମ ନ ହେଲେ ଆଉ ମରିବ କି? ଜନ୍ମ ହେଲେ ସିନା ମରନ୍ତା, ଆଉ ଜନ୍ମ ତ ହେଲା ନା ମରିବ କ'ଣ? ହେଲେ ଅମୃତ ହେଇଗଲା କି? ହରିଭକ୍ତି ହି ଭୂତାନାମ ଅମୃତ ତ୍ୱାୟ କଳ୍ପତେ। ସେଥିରେ ତ ମୁକ୍ତି ପାଇଗଲା, ଆଉ ଭକ୍ତି କ'ଣ ଯେ ଲାଭ କରିଛି ତା ପାଇଁ ଆଉ ଅମୃତ ହେଲାନି ଆଉ କ'ଣ ହେଲା? ଏଠି ତୁ ଗୋଟିଏ ପଦ ଦେଲେ ଭୂତାନାମ ମୟି ଭକ୍ତି ହି ଭୂତାନାମ ଅମୃତ ତ୍ୱାୟ କଳ୍ପତେ। ଭୂତାନାମ ପ୍ରାଣୀମାନଙ୍କର, ସମସ୍ତ ପ୍ରାଣୀଙ୍କର, ଏଠି ଭୂତାନାମ ବୋଲି ଭଗବାନ ଏଟା ନିଜେ କହୁଛନ୍ତି ମୟି ଭକ୍ତି ବୋଲି। ମନୁଷ୍ୟର ତ ଅଧିକାର, ଇଏ କ'ଣ ସମସ୍ତଙ୍କ ପାଇଁ କହିଦେଲେ? ନାଇଁ ହୋ, ଭକ୍ତି ଟିକେ ଛାଡ଼ିଦେଇ ତା ତଳକୁ ଜ୍ଞାନ, ଯୋଗ, ମନ୍ତ୍ର, ତପସ୍ୟା, ବ୍ରତ, ଦାନ, ତୀର୍ଥ, ଯଜ୍ଞ, ଯାବତୀୟ ସାଧନ ଗୁଡ଼ିକର ମଣିଷର ଅଧିକାର, କିନ୍ତୁ କେବଳ ଭକ୍ତିଠାରେ ସମସ୍ତଙ୍କର ଅଧିକାର। ଭକ୍ତି ଏଭଳିଆ ଗୋଟିଏ ଜିନିଷ ଯାହା ସବୁ ପ୍ରାଣୀଙ୍କର ସମ୍ଭବ ହବ, ସମସ୍ତଙ୍କ ପାଇଁ ସମ୍ଭବ। ଆମେ ଦେଖୁନାହାନ୍ତି ପଶୁପକ୍ଷୀମାନଙ୍କୁ ଭକ୍ତ ରୂପେ ଆମେ ପାଇନେ କି? ଗରୁଡ଼ ଗୋଟିଏ ପକ୍ଷୀ ତ, ପକ୍ଷୀ ଦେହରେ ଭକ୍ତି ପାଇଲେ, ହାତୀ ଭକ୍ତି ପାଇଲା, ଗଜରାଜ ହରିଣୀ ଭକ୍ତି ପାଇଲା, ଆଉ ମହାବୀରଙ୍କ ଭକ୍ତି କି ଆଉ ପଟ୍ଟାନ୍ତର ଅଛି କି? ଜାମ୍ବବାନ ପ୍ରଭୃତି ଆହୁରି କେତେ ଅଛନ୍ତି, କେତେ ଜୀବଜନ୍ତୁ ଅଛନ୍ତି ଯେଉଁମାନେ ସମସ୍ତେ ଭକ୍ତିରେ ଭକ୍ତି ପାଇଛନ୍ତି। ଆଉ ଭକ୍ତି ପାଇଗଲେ ତା ପଛରେ ତ ଗୋଡ଼େଇକିରି ଜ୍ଞାନ ଯୋଗର ସିଦ୍ଧି ସବୁ ପଳେଇଲା, ଆଉ ତା ପାଖକୁ ସବୁଗୁଡ଼ାକ ରହିବ ଭକ୍ତି ସାଥିରେ, ଭକ୍ତି ସାଥିରେ ସବୁଗୁଡ଼ିକ ରହିବ, ଅଲଗା ହବନି। ତେଣୁ ଭଗବାନ ଭୂତାନାଙ୍ଗ ବୋଲି ଏଠି କହିଲେ, ମର୍ତ୍ତ୍ୟାନାଙ୍ଗ ବୋଲି କହିନାହାନ୍ତି। ମର୍ତ୍ତ୍ୟାନାଙ୍ଗ କହିଥିଲେ ଆଉ ଭଲ ହୁଅନ୍ତା। ମର୍ତ୍ତ୍ୟ ମରଣଶୀଳ ମନୁଷ୍ୟମାନଙ୍କ ପାଇଁ ଅମୃତ ହେଉଛି ମୋ ଭକ୍ତି, ଏତିକି କହିଲେ କମିଗଲ ତା ମାନ। ମୟି ଭକ୍ତି ହି ଭୂତାନାଙ୍ଗ କହିଲେ ଏତାଦୃଶ ହରି ଭକ୍ତି ଯାହା ଦେହରେ ଯୋଗର ସିଦ୍ଧି, ଜ୍ଞାନର ସିଦ୍ଧି, ମୁକ୍ତି, ଯୋଗର ସିଦ୍ଧି, ଆତ୍ମଦର୍ଶନ, ଏ ସବୁଗୁଡ଼ାକ ମିଶିକିରି ରହିଛି, କେବଳ ଭକ୍ତି ପାଇଲେ ସବୁଗୁଡ଼ିକ ହେଲା। କେବଳ ଭକ୍ତି ଯଦି ଉଦୟ ହେଲା, ଜ୍ଞାନ ଫ୍ୟାନ ସବୁ ଆପେ ଗୋଡ଼େଇ ଆସିବେ। ଆମର ପରା ଏଇ ନିକଟରେ ଆମର ରାମକୃଷ୍ଣ ପରମହଂସ ନିରକ୍ଷର ଥିଲେ ନା, ସେ ଅକ୍ଷର ଶିକ୍ଷା କରିଥିଲେ କି? ସେ ଯେଉଁ ସିଦ୍ଧାନ୍ତ ଗୁଡ଼ିକ ଦିଅନ୍ତି ବେଦ ବେଦାନ୍ତ ଉପନିଷଦର ସିଦ୍ଧାନ୍ତ ଠାରୁ ସେଗୁଡ଼ିକ ନା କିଛି ଅଲଗା, କିନ୍ତୁ ସ୍ଫୁର୍ତ୍ତି ଆସେ, ସ୍ଫୁର୍ତ୍ତି ତାଙ୍କର ଆସେ କୋଉଠୁ? ସେ ତ କିଛି ପଢ଼ିନାହାନ୍ତି, ଏଗୁଡ଼ାକ ଆସେ କୋଉଠୁ? ଚଳୁ, ଏମିତି ଅନେକ ଭକ୍ତ ଆମେ ପାଇବା। ଗୁହକ ଶବରଟିଏ ଏମିତି କେତେ କେତେ ଅଛନ୍ତି ମୋ ଭକ୍ତି ବଳରେ ଯେଉଁମାନେ ଆଗେଇ ଯାଇଛନ୍ତି, ଏତାଦୃଶ ଭକ୍ତମାନଙ୍କ ପାଇଁ ହରିଭକ୍ତି ଅମୃତ ତ୍ୱାୟ କଳ୍ପତେ। ଏଟା ଅମୃତ ଏଇ ଭକ୍ତି ଯେ ଅର୍ଜୁନ ହ ଗୋଟେ ମଉକା ମିଳିଛି ବୋଲି, ଗୋଟେ ସୁବିଧା ମିଳିଛି ବୋଲି କହିଦେଉଛି, ଅବ୍ୟଭିଚାର ବି ହେଇଗଲେ ଆଉ ଭଲ, ଆଉ ଭଲ। ଭଗବାନ ଏଠି କହୁନାହାନ୍ତି, କିନ୍ତୁ ଆମେ ତାଙ୍କ ପାଇଁ କହିଦବା, ଏଇଟାର ତ ମୁଁ ପୁରାପୁରି ବାନ୍ଧି ହେଇଛି, ଆଉ ପୁରାପୁରି ବାନ୍ଧି ହେଇଛି ଏ ଅବ୍ୟଭିଚାରିଣୀ ଭକ୍ତିରେ, ମୁଁ ପୁରାପୁରି ବାନ୍ଧି ହେଇଛି। ଅବ୍ୟଭିଚାରିଣୀ ଭକ୍ତି ବୋଇଲେ କ'ଣ? ବ୍ୟଭିଚାରୀ ଶବ୍ଦର
ଆଲୋଚନା କରି ଆମେ ବିଚାର ପୂର୍ବରୁ କହିଛେ ଅବ୍ୟଭିଚାରୀ, ସେମିତି ନଅଟା ଏଠି ଅବ୍ୟଭିଚାରୀ ହେଲା। ଅମୃତ ଯେମିତି ନ ମୃତ ଓ ଅବ୍ୟଭିଚାରୀ ଅର୍ଥାତ ନ ବ୍ୟଭିଚାର, ବ୍ୟଭିଚାର ନାହିଁ। ବ୍ୟଭିଚାର ଶବ୍ଦର ତାତ୍ପର୍ଯ୍ୟ କ'ଣ? ଗୋଟେ ଗୋଟେ ଅଲଗା ଗୋଟେ ଘଟଣା, ଏଇ କାଲିର ଘଟଣା ସହଜ ଘଟଣା, ସାଧାରଣ ଘଟଣାଟେ। ଷଡ଼ଗୋସ୍ୱାମୀ ନଥିଲେ କି ଏତେ? ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ ଦୁଇ ଭାଇ ଏକା ମା ପେଟର। ଷଡ଼ଗୋସ୍ୱାମୀଙ୍କ ଭିତରେ ଦୁଇ ଜଣ ହେଉଛନ୍ତି ଦୁଇ ଭାଇ, ପ୍ରକୃତରେ ସେମାନେ ତିନି ଭାଇ, ସନାତନ ଜ୍ୟେଷ୍ଠ, ତା ତଳକୁ ମଝିଆ ହେଉଛନ୍ତି ରୂପ ଗୋସ୍ୱାମୀ, ତା ତଳକୁ ହେଉଛନ୍ତି ଅନୁପମ ଗୋସ୍ୱାମୀ, ଏମିତି ତିନି, ସେମାନେ ତିନି ଭାଇ। କିନ୍ତୁ ପରବର୍ତ୍ତୀ କାଳରେ ରୂପ ହୋଇଗଲେ ଜ୍ୟେଷ୍ଠ ସନ୍ନ୍ୟାସ ମାର୍ଗରେ, ସନାତନ ହୋଇଗଲେ କନିଷ୍ଠ। କାରଣ ଏମିତି ସୁଯୋଗ ଗୋଟେ ଆସିଲା ଯେ ରୂପ ଗୋସ୍ୱାମୀ ପ୍ରଥମେ ସନ୍ନ୍ୟାସ ଗ୍ରହଣ କରିଗଲେ, ସନ୍ନ୍ୟାସଟାକୁ ଯଦି ପୁନର୍ଜନ୍ମ ବୋଲି ଆଉ ଗୋଟେ ନୂତନ ଜନ୍ମ ବା ପବିତ୍ର ଜନ୍ମ ବୋଲି କୁହାଯାଏ ଧରାଯାଏ, ତାହେଲେ ଆଗ ସେ ସନ୍ନ୍ୟାସ ଗ୍ରହଣ କରିଥିବାରୁ, ବୈଷ୍ଣବ ହୋଇଥିବାରୁ, ଭେକ ଗ୍ରହଣ କରିଥିବାରୁ ସେ ହେଇଗଲେ ଜ୍ୟେଷ୍ଠ, ସନାତନ ତାଙ୍କର କନିଷ୍ଠ ହେଲେ, ନହେଲେ ବୟସରେ ସନାତନ ହିଁ ଜ୍ୟେଷ୍ଠ। ତେଣୁ ଆମେ ସବୁବେଳେ ପ୍ରଥମେ ରୂପଙ୍କ ନାଁ ଉଚ୍ଚାରଣ କରୁ, ତାପରେ ସନାତନ। ଜୟ ରୂପ ସନାତନ ଭଟ୍ଟ ରଘୁନାଥ। ତ ରୂପ ତେଣୁ ତୃତୀୟ ଭାଇ ଅନୁପମ, ଇଏ କଣ କରନ୍ତି? ଇଏ ଦୁଇ ଭାଇ କୃଷ୍ଣ ଉପାସକ, ଆଉ ଭାଗବତ ଶାସ୍ତ୍ରକୁ ଆଶ୍ରୟ କରି ଅନ୍ୟାନ୍ୟ କୃଷ୍ଣ ଲୀଳାମୟ ପୂର୍ଣ୍ଣ ଶାସ୍ତ୍ର ଗୁଡ଼ିକ ଧରି ନିରନ୍ତର ବିଭୋର ହୋଇ ଦୁଇ ଭାଇ ବସି ଆଲୋଚନା ଚର୍ଚ୍ଚା ଆଳାପ ଆଲୋଚନା, ଇଏ କହୁଥାନ୍ତି ସେ ଶୁଣୁଥାନ୍ତି, ସେ କହୁଥାନ୍ତି ଇଏ ଶୁଣୁଥାନ୍ତି, ଏମିତି ଦୁଇ ଭାଇଙ୍କର ଜୀବନ ବିତୁଥିଲା, ସନାତନ ଗୋସ୍ୱାମୀ ଆଉ ରୂପ ଗୋସ୍ୱାମୀ। ସେତେବେଳକୁ ଆଗ ଜ୍ୟେଷ୍ଠ ସନାତନ ଘରର କଥା ଏଟା, ଆଉ ତୃତୀୟ ଭାଇଟି ଅନୁପମ ସେ ତାଙ୍କର ଏକୁଟିଆ ରୁହନ୍ତି, କାହିଁକି ସେ ତାଙ୍କ ସହିତ ଏତେ ମିଳାମିଶା କରନ୍ତିନି, କୋଉଥିରେ ମିଳାମିଶା କରନ୍ତିନି, ସବୁଥିରେ ମିଳାମିଶା କରନ୍ତି। ଏ ଶାସ୍ତ୍ରାଲୋଚନା କୃଷ୍ଣ ରସ ଆସ୍ୱାଦନ, କୃଷ୍ଣ ଲୀଳା ଆସ୍ୱାଦନ, କୃଷ୍ଣ କଥା ଭୋଗ, ଏଇଟାରେ ସେ ବିଶେଷ ଭାଗ ନିଅନ୍ତିନି, ସେ ତାଙ୍କର ଅଲଗା ହୋଇଥାନ୍ତି, କାହିଁକି ସେ ଥିଲେ ରାମ ଉପାସନ, ସେ ଥିଲେ ରାମ ଉପାସନ। ସେ ଘରେ ତିନିଟା ପିଲା, ମହାପ୍ରଭୁଙ୍କର କି କୃପା ପଡ଼ିଗଲା ସେ ଘରେ ଯେ ଚୈତନ୍ୟ ମହାପ୍ରଭୁଙ୍କର ତିନିଟା ଆଗ ବିଚିତ୍ର ହେଇଗଲେ, ଏବଂ ତାଙ୍କୁ ଦୃଷ୍ଟାନ୍ତ କରି ମଧ୍ୟ ତାଙ୍କୁ ଦେଖାଉଛନ୍ତି। ଦିନେ ରୂପ ସନାତନ ଦୁଇ ଭାଇ ବସି ଆଲୋଚନା କଲେ, ସନାତନ କହିଲେ ହୋଇରେ ରୂପ, ଇଏ ଅନୁପମଟା ସିଆଡ଼େ ସିଆଡ଼େ ରହିଲା ଯେ ଆମ ସାଥିରେ ମିଶୁନି, ଆମେ କେଡ଼େ ଆନନ୍ଦରେ ଅମୃତ ପାନ କରୁଛେ, ହରି କଥା ଅମୃତ, ହରିଲୀଳା ଅମୃତ, ହରିରସା ଅମୃତ କୃଷ୍ଣଙ୍କର, ଆଉ ଆମେ ଏକାଠି ବସିକି ଯେ ଯଦି ସେଇଟା ମିଶିଥାନ୍ତା ଛୋଟ ଭାଇଟା ତ ତା ପ୍ରତି ଗୋଟେ ଇଏ ଆକର୍ଷଣ ଆସୁଛି, ତିନି ଭାଇ ଯାକ ବସିକିରି ଆମେ କି ସୁନ୍ଦର ସମୟ ବିତାନ୍ତେ, କଣ ଭଗବତ କଥାରେ ପରିପୂର୍ଣ୍ଣ ହୁଅନ୍ତା, ସେଟା ଭଗବତ ଉପାସନା କରୁଛି କିନ୍ତୁ ଟିକେ ଅଲଗା ହେଇଗଲା, ଆମ ସାଥିରେ ବସୁନି, ତାର ସେ ଅଲଗା ବସୁଛି। ଆଉ ରୂପ ଗୋସ୍ୱାମୀ କହିଲେ, ଆଉ କଣ ଆପଣ କହୁଛନ୍ତି? ଆଉ ତାହେଲେ ନା ତାକୁ କହୁନୁ, ଆଡ଼କୁ ପଳିଆ, ଆଡ଼କୁ ପଳିଆ ଆମ ପାଖକୁ, ଆଉ ଆମେ ବସି ତିନି ଭାଇ ଆକ ଏକାଠି ସମୟ ସୁବିଧା ଦେଖି ଦୁଇ ଚାରି ଦିନ ପରେ ଦିନେ ରୂପ ଗୋସ୍ୱାମୀ ଡାକିଲେ, ବଡ ସହିତ ସାକ୍ଷାତ ଭଗବାନ ଅନୁପମଙ୍କର ଦୁଇ ଭାଇଙ୍କ ବସିଲା ପରେ ଭାଇ ମଧ୍ୟ ଦୁଃଖ କରୁଥିଲେ, ମୋତେ ମଧ୍ୟ କଷ୍ଟ ଲାଗୁଛି, ତୁ ତୋର ଗୋଟେ ଏକୁଟିଆ ଗୋଟିଏ ଜାଗାରେ ବସୁଛୁ, ତୁ ତ ଦେଖୁଛୁ ସବୁବେଳେ ଆମେ ଦୁଇ ଭାଇଙ୍କ କେମିତି ବସିକିରି ଆମେ କେଡ଼େ ଆନନ୍ଦରେ କୃଷ୍ଣ କଥା ଆଲୋଚନା କରୁଛୁ, ଆଉ ଆମେ ବୁଝୁଛୁ ତୁ ବି ଭଗବତ ରସରେ ମଜିଛୁ, କିନ୍ତୁ ରାମ ରସରେ ତୁ ମଜିଛୁ, ତୁ ଯଦି ଆମ ସାଥିରେ ମିଶନ୍ତୁ କୃଷ୍ଣ କଥା ବୋଲେ ଆମେ କେଡ଼େ ଆନନ୍ଦଟା ହୁଅନ୍ତା, ଆମେ ତିନି ଭାଇ ଯାକ ଏକାଠି ବସି ଆଲୋଚନା ଚର୍ଚ୍ଚା କରନ୍ତେ। ଭାଇ କହୁଥିଲେ ଏଇ ମର୍ମରେ ବୁଝେଇଲେ, ବୁଝେଇକିରି କିଛି ଆମ ଭାଷା ଅଲଗା, ସେମାନଙ୍କ ଭାଷା ଅଲଗା,
ছাণিটা হৃদয় স্পর্শি গড়ি যাব ভিতরক হৃদয় ভিতরক বুঝেলা পরে অনুপম ভাই তো কুচি দি ভাই এক মত বড় ভাই সনাতন গোস্বামী প্রস্তাব দিয়েছেন অনুপম গোস্বামী কম কলে হ্যাঁ ভাই ভাইকে কিন্তু সে চিন্তা নাই পরে মু আপন মান সহ মিশিবি সমস্ত বসে কৃষ্ণ কথা করা কিছু অসুবিধা কিছু চিন্তা নাই এতে কথা গুরু গোস্বামী আসি কহিলে ভাইকে মু আজ কহিনি তাকে বুঝেছি তো আমি পাখু আসবো সাঙ্গ হয়ে বসিবা বলে কে না তারপর দিন সকালু সনাতন গোস্বামী বড় ভাই যে সে অনুপমঙ্কর দেখা পেলে প্রত্যেকদিন আসেন প্রণাম করতে ভালো ভালো বুঝি দিয়ে দেখা পাইলে দেখা তো পাইলে সে সেঠু করলে তাঙ্কর কক্ষকু সে যেঠি শুয়াবসা করতে সেটি গলে সেটি গেলে তাঁর পূজা গ্রহ যেঠি যাইকি অনুপম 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 কম করছ এ ভিতরে এক প্রকার অর্ধমৃত অবস্থায় পড়ছে অনুপম আখি সব লাল হয়েছে আখি যেমনি ডোড়া সব পদাকু বাহারি আসিছে খোলিকি আকলাঙ্গ হয়েছেন দেহ সেতা পড়িযাই কিম্বত কিমাকর অবস্থায় পড়ে রয়েছেন যাই অনুপম পচারে সনাত কন কন এমনি অবস্থা কন তোর অবস্থা কিছু না ভাই কিছু না যে কন মত কহুন মতো খোলে দিলে কহ কাহিন চির কে প্রভু শ্রীরামকে রাত্রে মো হৃদয় ত্যাগ করিবাকু চেষ্টা করুছি তার অবস্থা মো প্রভুকে মু ছাড়ি পারু না মো অবস্থা এমনি হয়েছে ডিস্টর্বেন্সটা আমি অনুভব করছি আমি বেশি সময় বছর রসময় কথা আলোচনা করিপার নাই তো ব্যতিব্যস্ত হয়ে পড়লে সেটি সনাতন গোস্বামী পড়াই নেলে দেখে নাই রে তোর কেতে গতি তু প্রভু শ্রীরামকর কি ভড়িয়া প্রাণ প্রিয় রাম ভক্তি তো ভিতরে কেতে পরিমাণ অছি মু কোন জানুনি সুস্থ হ তোর ইষ্ট নিষ্ঠাটা কেতে গভীর মু পরীক্ষা করতে তু চিন্তা কর না তোর ভক্তিটা কেতে দূর অব্যবিচারিণী কেড়ে কেতে ডেপ্ত তার সেইটা মু পরীক্ষা করছি মু কোন বুঝুনি তোতে টানে নেবি তো প্রভু পাখু তো ঠাকুর পাখু হলে রাম আউ কৃষ্ণ কোন যোড়ে অলগা জিনিস সেথিরে টিকে রস অধিকা ইয়ার রসটা টিকে ভিন্ন ঢঙ্গর এটা পান্তুয়া সেটা রসগোলা কি সেটা পান্তুয়া এটা রসগোলা এটিকে প্রভেদ নহলে বিশেষ কিছু প্রভেদ নাই মু পরীক্ষা করুছিলি যে আমি দুজন আমি পরস্পরকে বুঝুছু তাতে তোর ডেস্ক কেতে তো দিকরে তো উপাসনারে তো প্রভুঙ্ক চরণার বিন্দরে তোর কেতে গাঢ় বন্ধন রয়েছে সেটা টিকে পরীক্ষা করিবাকু ইচ্ছা হলে কেমন জাণিবাকু চাহুছি এটা যাচ্ছি যে আমার পাখে তো বসুনি আর কি বাটরে যাচ্ছি না নাই কেতে দূর নিষ্ঠা এই জিনিসটি মু টিকে জাণিবাকু চাহুছি তু মোটে চিন্তা কর না কুড়ি কুড়ি পকাইলে আউসি পকাইলে সনাতন বসু এড়িয়ে গুড় মহাত্মা আশীর্বাদ করে পকাইলে প্রভু তোতে আত্মসাত করে নিয়ন্তু তু তাঙ্ক পাদ তলর ধূলি হয়ে লাগি রহ জীবন সারা সেতিকি আশীর্বাদ করে তাঙ্কু আসলে সেতবেলে সে যেটিকে সুস্থ হলে ইয়াকু কুহযায় অব্যভিচারিণীর মহত্বটা কুটি উঠে এবং অন্য ইয়াপরে আমি আউ টিকে আলোচনা করিবা আসন্তা দিন মানকরে যে এটা অব্যভিচারিণীটা কিভিয়া গোটে শক্তিশালী জিনিস ইয়া ভিতরে কৌশি প্রকার দোষ দিলে সাধন গ্রহণ করে উচ্চ স্থান দিয়ে আমার ভাবনা আমার ধারণা গোটিয়ে পদক্ষেপ এটি কুহযাইপরে বড়বাজী মহাশয় কেছেন শুন সব দেবে বুঝবে না হবে তৎপর সবার কাছে মাগে নেবে ইষ্ট ভক্তিপর সব দেবে বুঝবে এই বাক্যর তাৎপর্য
ଆମେ ଆସନ୍ତାକାଲି ଆଲୋଚନା କରିବା। କିଏ କୌଣସି ଗୋଟେ ଅବସ୍ଥାରେ ପଡ଼ି ଏକାନ୍ତ ଜରୁରୀ ଅବସ୍ଥାରେ ଡାକ ପକାଇଛନ୍ତି, ସମୟ ମଧ୍ୟ ହେଇଯିବ ବୋଲି ବୋଧେ, ଏତିକିରେ କଥା ଆଜି ବିଶ୍ରାମ କରନ୍ତୁ। ମୁଁ ସାର୍ ଯାଇକି ଟିକେ ଦେଖେ ମୋବାଇଲରେ ଥିବ ମିସ୍ କଲ। ଭଜନ ତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜନ ତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ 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 ଶ୍ରୀ ଗୁରୁ ପ୍ରେମାନନ୍ଦ ନିଦାୟ ଗୌର ହରିବ ନିଦାୟ ଗୌର ହରିବ ନିଦାୟ ଗୌର ହରିବ।